ତ ଆଜିଠୁ ଅନଲାଇନ୍ ଆରମ୍ଭ ହେବ। ଏହି ଜିଲ୍ଲାରେ ପ୍ରଥମ ଥର ପାଇଁ ଆଜି ଆବେଦନ କରାଯାଉଛି। ତେବେ ଜାଣନ୍ତୁ କେଉଁ ଜିଲ୍ଲା ଆଉ ସେଠି ଆପଣମାନେ କେତେ ସମୟ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଫର୍ମ ମିଳିବ, ତ କେମିତି ଆପ୍ଲାଏ କରିବେ, ଯେଉଁମାନଙ୍କର ଆଧାର କାର୍ଡ଼ ଭୁଲ ଅଛି ସେମାନେ କେମିତି ଆଜି ଠିକ୍ କରିପାରିବେ ଆଧାର କାର୍ଡ଼ ଗୁଡ଼ିକ। ତ ସମୟ ଆପଣମାନଙ୍କ ପାଖରେ ବହୁତ କମ୍ ଅଛି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଜାଣନ୍ତୁ କେଉଁ ଜିଲ୍ଲାରେ ଆଜି ପ୍ରଥମ ଥର ପାଇଁ ଆବେଦନ ହେଉଛି ଆଉ ପର ଷ୍ଟେପ୍ରେ କେଉଁ କେଉଁ ଜିଲ୍ଲାରେ ଆରମ୍ଭ ହେବ, ତ ଆପଣମାନେ କେମିତି ଜାଣିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଛି। ତେବେ ଚାଲନ୍ତୁ, ପୁରା ଅପଡ଼େଟ୍ ଆପଣମାନେ ଜାଣି ନିଅନ୍ତୁ ଆଉ ଫର୍ମ ଗୁଡ଼ିକ ସଠିକ୍ ଭାବରେ ଭରି ନିଅନ୍ତୁ। ତ ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଫର୍ମ ଦିଆଯିବ। ପରେ ପ୍ରତିଦିନ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ଫର୍ମ ଯେଉଁ ସୁଭଦ୍ରା ଯୋଜନା ଫର୍ମ ଗୁଡ଼ିକ କେନ୍ଦ୍ର ଗୁଡ଼ିକରେ ମିଳିବ। ତ ଏହାପରେ ପ୍ରତି ଗାଁରେ କ୍ୟାମ୍ପ କରି ଆବେଦନ ପତ୍ର ଗୁଡ଼ିକର ଡିଜିଟାଇଜେସନ୍ କରାଯିବ। ଡିଜିଟାଇଜେସନ୍ ବେଳେ ଆବେଦନକାରୀ ନିଜ ଅରିଜିନାଲ୍ ଆଧାର କାର୍ଡ଼ ସହ ଉପସ୍ଥିତ ରହିବା ନିହାତି ଜରୁରୀ। ତ ପ୍ରତ୍ୟେକ ଗାଁରେ ମଧ୍ୟ କ୍ୟାମ୍ପ ହେବ। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣମାନଙ୍କର 12ଟା ପର୍ଯ୍ୟନ୍ତ ମିଳିବ ଏହି ଫର୍ମ, ତ ଆପଣମାନେ ପ୍ରତ୍ୟେକ ଗାଁରେ ମଧ୍ୟ କ୍ୟାମ୍ପ ହେବ। ଯେଉଁମାନଙ୍କର ଫର୍ମ ପୂରଣ କରାଯିବ, ସେମାନେ ଅରିଜିନାଲ୍ ଆଧାର କାର୍ଡ଼ ସହ ଉପସ୍ଥିତ ରହିବା ନିହାତି ଜରୁରୀ। ତ ମୁଁ ସବୁବେଳେ କହିଛି, ଆପଣମାନଙ୍କୁ ଗୋଟିଏ ଡକୁମେଣ୍ଟ ଦରକାର। ତେବେ କ୍ୟାମ୍ପରେ ଯେଉଁମାନେ ପହଞ୍ଚି ନପାରିବେ, ଆଗକୁ ମଧ୍ୟ ସେମାନେ ଆଗକୁ ମଧ୍ୟ କରିପାରିବେ ବା ଫର୍ମ ଯେଉଁମାନେ ପହଞ୍ଚି ନପାରିବେ କ୍ୟାମ୍ପରେ, ତ ପର ଆଗକୁ ମଧ୍ୟ ସେମାନେ କରିପାରିବେ, କାରଣ ଏହି ପ୍ରକ୍ରିୟା ନିରନ୍ତର ଭାବେ ଚାଲିବ। ଏଥିରେ କୌଣସି ଲାଷ୍ଟ ଡେଟ୍ ବା ସମୟସୀମା ଘୋଷଣା କରାଯାଇନି। ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି, କେବେ ନିଜ ଅଞ୍ଚଳରେ କ୍ୟାମ୍ପ ହେବ ସେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରୁ ସୂଚନା ମିଳିବ। ଯେଉଁ ଆପଣମାନଙ୍କ ପ୍ରତ୍ୟେକ ଜିଲ୍ଲା ଯେଉଁ ରହିଛି ଗାଁରେ, ତ ସେଠି ଆପଣମାନେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଛନ୍ତି ଦିଦି, ତାଙ୍କୁ ଆପଣମାନେ ପଚାରି ପାରିବେ ତ କେବେ ଆପଣମାନଙ୍କ ଗାଁକୁ ମିଳିବ। ତ ଅଙ୍ଗନବାଡ଼ି କେନ୍ଦ୍ରରୁ ସୂଚନା ମିଳିବ। ଏହା ସହ କେଉଁମାନଙ୍କର ଆଧାରରେ କିଛି ସମସ୍ୟା ଥିବ, ଦେଖନ୍ତୁ, ଆପଣମାନେ ଆଧାର କିଛି ସମସ୍ୟା ହେବ, ସମସ୍ୟା ଥିବ, ସେମାନେ ନିକଟସ୍ଥ ବ୍ଲକରେ ଥିବା ସ୍ୱତନ୍ତ୍ର କ୍ୟାମ୍ପରେ ଠିକ୍ କରିପାରିବେ। ଆଧାର ସେବା ପାଇଁ ସ୍ୱତନ୍ତ୍ର କ୍ୟାମ୍ପ ବସିବ। ସେଥିରେ ଆପଣମାନଙ୍କର ଯେଉଁ ଅସୁବିଧା ରହିଛି, ତାକୁ ମଧ୍ୟ ଆପଣମାନେ ଠିକ୍ କରିପାରିବେ। ଏ ବାବଦରେ ସହାୟତା ପାଇଁ ବ୍ଲକ କାର୍ଯ୍ୟାଳୟରେ ଜଣେ ନୋଡାଲ ଅଫିସର ରହିବେ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ କେଉଁଠି ଆପଣମାନେ ଆଜି ଜାଣିବେ, ତ ଆଜି କେଉଁଠି ଆରମ୍ଭ ହେଉଛି? ତ ଦେଖନ୍ତୁ, ତ ବର୍ତ୍ତମାନ ଆଜି କଟକରେ ଶନିବାର ଠାରୁ ମିଳିବ ସୁଭଦ୍ରା ଆବେଦନ ଫର୍ମ, ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ହେବ ଉପଲବ୍ଧ। ତ ଏଇଠି ଦେଖନ୍ତୁ, ଜିଲ୍ଲାରେ ସୁଭଦ୍ରା ଯୋଜନାର ଆବେଦନ ପାଇଁ ଫର୍ମ ମିଳିବ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ। ଦିନ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଫର୍ମ ମାଗଣାରେ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ତେବେ ଆପଣମାନେ ଜାଣିବାକୁ ପାଇଲେ, ଆଜି କଟକରେ ମିଳିବାକୁ ଯାଉଛି ଫର୍ମ, ସୁଭଦ୍ରା ଫର୍ମ। ତ ତେବେ ଆପଣମାନଙ୍କ ଗାଁରେ କେବେ ମିଳିବ, ତ ଆପଣମାନେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ବୁଝିପାରିବେ। ତା ସହିତ ଆପଣମାନଙ୍କ ସମୟ ମଧ୍ୟ ଦିଆଯାଇଛି। ଏହାର ଡେଡ଼ଲାଇନ୍ ମଧ୍ୟ, ଆପଣମାନଙ୍କ ଯେଉଁ ଲାଷ୍ଟ ଡେଟ୍ ରହିଛି ସୁଭଦ୍ରା ଯୋଜନାର, ତାହା ମଧ୍ୟ କୁହାଯାଇନି। ଏହା ନିରନ୍ତର ଭାବେ ଚାଲିବ। କିନ୍ତୁ ସବୁଠାରୁ ପ୍ରଶ୍ନ ଉଠୁଛି, ଯେଉଁ ଆପଣମାନଙ୍କର ଆଧାର କାର୍ଡ଼ ଭୁଲ ରହିଛି, ତ ଆପଣମାନେ ନିକଟସ୍ଥ ବ୍ଲକରେ ଯିବେ, ତ ସେଠି ଆପଣମାନେ ନୋଡ଼ାଲ ଅଫିସର ଅଛନ୍ତି। ତ ସେଠି ଆପଣମାନଙ୍କର ଯେଉଁ ଆଧାର କେନ୍ଦ୍ର ଗୁଡ଼ିକ ଯେଉଁ ଅଛି, କ୍ୟାମ୍ପ ରହିଛି, ତ ସେଠି ଆପଣମାନେ ଆଧାର କାର୍ଡ଼ ଗୁଡ଼ିକ ସଠିକ୍ ଭାବରେ ଅପଡ଼େଟ୍ କରିପାରିବେ, ଯାହାପରେ କି ଆପଣମାନେ ନେକ୍ସଟ ସମୟରେ ଆପଣମାନଙ୍କୁ ଆଧାର କାର୍ଡ଼ ଅପଡ଼େଟ୍ ହୋଇଗଲେ ତ ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ଯଦି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।